ବୟସ ମାତ୍ର 3 ବର୍ଷ ହେଲେ ସେ ଏବେ କୁନି ମଡେଲ ଭାବେ ବେଶ ପରିଚିତ। କେବଳ ରାଜ୍ୟ ନୁହେଁ ଆନ୍ତର୍ଜାତିକ ମଡେଲ ପ୍ରତିଯୋଗିତା ପାଇଁ ସେ ମନୋନୀତ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ବ୍ଲକ ବିନିଡି ଗ୍ରାମର ଶିଶୁ ପ୍ରତିଭା ସାଇ ଶ୍ରେୟାଂଶୁ ପଣ୍ଡା କାହ୍ନା ନାଁରେ ସେ ବେଶ ଜଣାଶୁଣା। ବୟସ ମାତ୍ର 3 ବର୍ଷ, ଜନ୍ମର ମାତ୍ର 1.5 ବର୍ଷରୁ ନୃତ୍ୟ, ମଡେଲ କଳା, ଫଟୋ ପୋଜିଂରେ ଆଗ୍ରହ ଦେଖିବାକୁ ମିଳିଥିଲା ତାଙ୍କଠାରେ। ବାପା ଶ୍ରୀରାମ ଓ ମା ପୁଷ୍ପାଞ୍ଜଳି ମଧ୍ୟ କାହ୍ନାଙ୍କୁ ଏହି ଦିଗରେ ପ୍ରୋତ୍ସାହିତ କରିଥିଲେ, ଫଳରେ ବିକଶିତ ହେବାକୁ ଲାଗିଥିଲା ତାଙ୍କର ପ୍ରତିଭା। ପରେ ତାଙ୍କର ଡ୍ୟାନ୍ସ, ମଡେଲ ପୋଜ୍ ଓ ର୍ୟାମ୍ପ ୱାକ୍ ପାଇଁ ସେ ଜିଲ୍ଲା ଓ ରାଜ୍ୟ ତଥା ଜାତୀୟ ସ୍ତରରେ ପରିଚିତ ହୋଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେ ଅନେକ ପଦକ ମଧ୍ୟ ଜିତିଛନ୍ତି। ପ୍ରାୟତଃ ଡ୍ୟାନ୍ସ ପ୍ରତି ଟିକେ ଆଗ୍ରହ ରଖିଛି। 1 ବର୍ଷରୁ ସେ ଡ୍ୟାନ୍ସ କଲାଣି। ପ୍ରଥମେ 1 ବର୍ଷରୁ ଟିକେ ଟିକେ ଆସ୍ତେ ଆସ୍ତେ ଏମିତି ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲେ ସେ ହେଉଛି ଗୋଡ଼ ହାତ ହଲେଇବା ଏ ସେ ଆରାମସେ କରେ। ତାପରେ ସେ ଆସ୍ତେ ଆସ୍ତେ ଯେତେ ବଡ଼ ହେଇକି ଗଲା ସେତେ ତାହାର ଡ୍ୟାନ୍ସ ପ୍ରତି ଆଗ୍ରହ ରୁଚି ବଢ଼ି ବଢ଼ି ଚାଲିଲା। ସେ 2 ବର୍ଷ ପାଖାପାଖି ସେ ଡ୍ୟାନ୍ସ ପ୍ରତି ଡ୍ୟାନ୍ସର ଆମର ପ୍ରଶାନ୍ତ ସାର୍ ବହୁତ ରହିଛନ୍ତି, ତାଙ୍କ ପାଖରେ ଡ୍ୟାନ୍ସ ଗୁରୁ ପାଖରେ ସେ ଆମର ଡ୍ୟାନ୍ସ ଶିଖୁଛି। ସେ ତ ତାର ପ୍ରତିଭା ତ ଜଣା ପଡ଼ିଗଲା ବୁଝିଲା, ସେଠି ଗୋଟେ ତାର ବି ବହୁତ ରହିଥିଲା ସେତେବେଳେ, ସେଠି ବି ଗୀତ ବାଜିନି ସେ ବି ନାଚେ, ତାପରେ ସେଠି ତ ସିଲେକ୍ସନ୍ ହେଇଛି ଇଣ୍ଡିଆ ତରଫରୁ, ଯାହା ସେଠି ଗଲେ ଆମେ ବହୁତ ଖୁସି ମାନେ ବହୁତ ଗର୍ବ ଆସୁଛି ବି, ଭବିଷ୍ୟତରେ ସେ ଭଲ କରୁ ଆମେ ସେ ବାହାରେ ବି କାମନା କରୁଛୁ, ସେ ଆମ ପରିବାର ବି ବହୁତ ଖୁସି ଅଛି। ନିକଟରେ କୋଭିଡ କଟକଣା ପରେ ମୁମ୍ବାଇର ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ପକ୍ଷରୁ ଆୟୋଜିତ ହୋଇଥିଲା କିଡ୍ସ ଆଣ୍ଡ ଟିନ୍ ୱାର୍ଲ୍ଡ ଇଭେଣ୍ଟ 2020-21, ସେଠାରେ ଅଂଶଗ୍ରହଣ କରିଥିଲେ କାହ୍ନା। 40 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଏହି ପ୍ରତିଯୋଗିତାରେ ବିଜୟ ହାସଲ କରିଛନ୍ତି, ଯାହାକି ତାଙ୍କୁ ଆଣିଦେଇଥିଲା ବାସ୍ତବ ପରିଚୟ। ନିଖୁଣ ପ୍ରତିଭା ପାଇଁ ନେପାଳରେ ହେବାକୁ ଥିବା ଆନ୍ତର୍ଜାତିକ ମଡେଲ ପ୍ରତିଯୋଗିତା ପାଇଁ ସେ ସର୍ବଭାରତୀୟ ଶିଶୁ ବର୍ଗରୁ ଚୟନ ହୋଇଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା ଓ ଶୁଭେଚ୍ଛାର ସୁଅ ଛୁଟିଛି। ବେଳୁ ବି ଜାଣିଥିନି ସେ ଦିନେ ଦିନେ ଭଲ ବଡ଼ ଭଲ ନାଁ କରିବ, ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ହଉ ଆମ ଗାଁରେ ହଉ ଆମ ସମସ୍ତଙ୍କର ସମସ୍ତଙ୍କର ସେ ନାଁ ରଖିବ, ଏଇଟା ବି ଭାବିଥିନି ସେ ପାଇଁ, ଆଜି ଆମେ ବହୁତ ଗର୍ବିତ ତା ପାଇଁ। ନିଶ୍ଚିତ ଭାବେ ଏ ପିଲାଟିକୁ ଦେଖି ଅନ୍ୟ ପିଲାମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ନାଚ ଗୀତ ଏବଂ ଖେଳକୁଦରେ ସମସ୍ତେ ଆଗକୁ ବଢ଼ିବା ପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ, ଏବଂ ଆମର ଯେଉଁ ଅନୁଷ୍ଠାନମାନ ଅଛି ପ୍ରଶିକ୍ଷଣ ଯେଉଁ ଶିବିର ଅଛି ସେ ନେଇ ପିଲାମାନଙ୍କର ଉତ୍କଣ୍ଠା ଅଛି। ନିଶ୍ଚିତ ଭାବେ ପିଲାମାନେ ଆଗକୁ ବଢ଼ନ୍ତୁ, କେମିତି କ'ଣ ଆଙ୍କ ପାଇଁ ନିଶ୍ଚିତ ସୁବ୍ୟବସ୍ଥା ହେଇପାରିବ ତା ନେଇ ମଧ୍ୟ ଆମେ ଚିନ୍ତିତ। ନେପାଳରେ ହେବାକୁ ଥିବା ଏହି ଅନ୍ତର୍ଜାତୀୟ ମଡେଲ ପ୍ରତିଯୋଗିତା ପାଇଁ ସାଇ ଶ୍ରେୟାଂଶୁ ଖୁବ୍ ପରିଶ୍ରମ କରୁଛନ୍ତି। ସାଇ ଶ୍ରେୟାଂଶୁଙ୍କୁ ଏହି ପ୍ରତିଯୋଗିତାରେ ସଫଳତା ମିଳୁ ଏହା ହିଁ ଅର୍ଗସ ପରିବାର ପକ୍ଷରୁ କାମନା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।